କେମିତି ବସିଛି ତାପରେ ଭାଲୁ ଦେଖି ଏକ ତ ବ୍ୟାଟ ଭାଲୁ ଆସନ୍ତୁ ଦେଖିକି ଆମ ହରିଣକୁ ଦେଖିବା କେତେ ସୁନ୍ଦର ହରିଣ କେତେ ସୁନ୍ଦର ହରିଣ ଅଛନ୍ତି ବାବାରେ ହରିଣ ସିଂହ କଣ ସୁନ୍ଦର ଦେଖାଉଛି ନା ହରିଣ ସୁନ୍ଦର ଦେଖାଯାଉଛି ରହୁଛି ଦେଖନ୍ତୁ ଆମେ ଚାଲିଲୁ ପୁଣି ଆଉ ଟିକେ ସମ୍ବର ଦେଖନ୍ତୁ କେତେ ବହୁତ ସମ୍ବର ଅଛନ୍ତି ଏଠି ହରିଣ ସମ୍ବର ଇଏ ନା ସମ୍ବର ଭଲ ଇଏରେ ଅଛନ୍ତି କେତେ ସମ୍ବର ଛାଇରେ ସବୁ ଅଛନ୍ତି ସେ ଜାଲି ହରିଣ ବି ମିଶିକି ଅଛନ୍ତି ନା ସମ୍ବର ହରିଣ ଦୁଇଟା ସମ୍ବର ଦେଖନ୍ତୁ ଆମ ଗୁମ୍ଫାରେ ଆମେ ପଶିବୁ ଗୁମ୍ଫା ଭିତରେ କ'ଣ ଭାରେ ଆମେ ପଶିଛୁ ଦେଖନ୍ତୁ ସିଂହ ସିଂହ କାହିଁକି ଦେଖାଯାଉନି ମତେ ସିଂହ ଦେଖନ୍ତୁ ଭିତରେ ଅଛି ଜଣା ପଡୁନି ସିଂହ ବସିଛି କୋଉଠି ରହୁଛି ସିଂହ ଦେଖନ୍ତୁ ଘନ ଜଙ୍ଗଲ ହଁ ଜାଣିଛି ଇଏ ସେ ସିଂହ ଆମେ ଏଇ ଗୁମ୍ଫାରେ ଭାଲୁ ଏଠି ଟାଇଗର ଆମେ ଆସୁଛୁ ଟାଇଗର ଆମେ ପାଉନୁ କୁଆଡ଼େ ଗଲା ଟାଇଗର ବାଘ କାହିଁ ପାଉନୁ ବାଘ ଭିତରେ ରହିଛି ଶୁଭମ ବାଘକୁ ଖୋଜୁଛି କିନ୍ତୁ ବାଘକୁ ପାଉନୁ ବାଘ କାହା ଭିତରେ ରହିଛି କେଜାଣି ଆମେ ଖୋଜୁଛୁ ବାଘ କୁଆଡ଼େ ଗଲା ଆଉ ଆମକୁ ମିଳିଲା ଚିତା ବାଘ ସେଟା ବାଘ ଏଟା ଲିଓପାର୍ଡ ଏଟା ଓଡ଼ିଆ ଚିତା ବାଘ ଦେଖନ୍ତୁ ଆମେ ଶୁଭମ ଯିବୁ ସେଇଟା ସେଇ ବାଘ ବେଙ୍ଗଲ ଟାଇଗର ଥିଲା ଏଠୁ ଭିତରୁ ନି ଏଇ ଆଇଲା କି ଆଲା ଦେଖିଲ ଚିତା ବାଘ ଯାও ଏତେ ଇଏରେ ଦେଖା ମିଳିଲା ଚିତା ବାଘ ହଁ ଏଇଟା ବା ପଳେଇବ ଡେଇଁକି ସବୁଆଡେ ଜାଲି ଠିଆ ହେଇଛି କେମିତି ଖାଇବାକୁ ଦିଆଉଥିବ କୋଉପଟେ ଆଉ ଦେଖେ ଡର ଲାଗୁଛି କୋଉପଟେ କଣ ଭିତରେ ଦେଖ ଜାଲି ପୁରା ଭିତରେ ରହିଛି ଏଇ ବାଘ ଦେଖ ଶୁଭମ ଦେଖୁଛି ଶୁଭମ ଦେଖିଲୁ ଚିତା ବାଘ ଆଇଲା ଆଇଲା ଶୁଭମ ଚାଲ ଦେଖେ ବୁଲୁଛି ତିନିଟା ଦେଖନ୍ତୁ କ୍ଲିୟର ଦେଖାଉଛି ସେ ଖେଳୁଛନ୍ତି ଦି ଜଣ ଯାକ ବାଘ ଗୋଟେ ସିଟି ଶୋଇଛି ତିନିଟା ବାଘ ଚିତା ବାଘ କୁଆଡ଼େ ଗଲା ଏଇ ବାବାରେ କେମିତି ହଉଛି ଏଇ ବାବାରେ ଦେଖନ୍ତୁ खेल रहा है ना खेलुची पूरा सोईकी केमते होउछ देखो पूरा क्लियर बाघ देखो बाबा रे डर लगो देखला देख बाघ बाघ डाकिलु हाय कर दो हाय हाय ए राज बोलो अने हाय बाघ हमें नबा चले हमें